ଦୁଇ ଦୁଇ ଦୁଣ ଚାରି ଦୁଇ ତିନି ଛଅ ଦୁଇ ଚଉ ଆଠ ଦୁଇ ପଞ୍ଚା ଦଶ ଦୁଇ ବାର ଦୁଇ ସତା 14 ଅଷ୍ଟା 16 ଦୁଇ ନଅ 18 ଦୁଇ ଦଶ 20 ତିନି ଏକ ତିନି ଦୁଣେ ଛଅ ତିନି ତିନି ନଅ ତିନି ଚଉ 12 ପଞ୍ଚା 15 ତିନି ଷୋଳ 18 ସତା 21 ତିନି ଅଷ୍ଟା 24 ତିନି ନୂଆ 27 ତିନି ଦଶ 30 ଚାରି ଏକ ଚାରି ଚାରି ଦୁଣେ 8 ତିନି 12 ଚାରି ଚଉ 16 ଚାରି ପଞ୍ଚା 20 ଚାରି ଷୋଳ 24 ଚାରି ସତା 28 ଚାରି ଅଷ୍ଟା 32 ଚାରି ନୂଆ 38 ଚାରି ଦଶ 40 ପାଞ୍ଚ ଏକ ପାଞ୍ଚ ପାଞ୍ଚ ଦୁଣେ 10 ପାଞ୍ଚ ତିନି 15 ପାଞ୍ଚ ଚଉ 20 ପଞ୍ଚା 25 ପାଞ୍ଚ 30 ପାଞ୍ଚ ସତା 35 ଦଶଟା 40 ପାଞ୍ଚ ନୂଆ 45 ପାଞ୍ଚ ଦଶ 50 ଛଅ ଏକ ଛଅ ଛଅ ଦୁଣେ 12 ତିନି 18 ଛଅ ଚଉ 24 ଛଅ ପଞ୍ଚା 30 ଛଅ ଷୋଳ 36 ଛଅ ସତା 42 ଛଅ ଅଷ୍ଟା 48 ନୂଆ 54 ଛଅ ଦଶ 60 ସାତ ଏକ ସାତ ସାତ ଦୁଣେ 14 ସାତ 21 ସାତ ଚଉ 28 ସାତ ପଞ୍ଚ 35 ସାତ 42 ସାତ ସତା 49 ସାତ ଅଷ୍ଟା 56 ନୂଆ 63 ସାତ ଦଶ 70 ଏକ ଆଠ ଆଠ ଦୁଣେ 16 ଆଠ ତିନି 24 ପଞ୍ଚା 40 ଆଠ ଷୋଳ 48 ଆଠ ସତା 56 ଆଠ ଅଷ୍ଟା 63 ନୂଆ 72 ଆଠ ଦଶ 80 ଆଠ ନଅ ନଅ ଦୁଣ 18 ନଅ ତିନି 64 ପଞ୍ଚା 45 ନଅ ଷୋଳ 54 ନଅ ସତା 63 ନଅ ଅଷ୍ଟା 72 ନଅ ନୂଆ 81 ନଅ ଦଶ 90 ଦଶ ଦଶ ଦୁଣେ 20 ଦଶ ତିନି 30 40 ଦଶ ପଞ୍ଚା 50 ଦଶ ଷୋଳ 60 ଦଶ ସତା 70 ଦଶ ଅଷ୍ଟା 80 ଦଶ ନୂଆ 90 ଦଶ 11 ଏକ 11 22 23 34 44 ପଞ୍ଚା 55 66 ସତା 77 11 ଅଷ୍ଟା 88 ନୂଆ 89 10 12 ଏକ 12 12 ଦୁଣେ 24 12 ତିନି 34 ଚଉ 48 12 ପଞ୍ଚା 60 12 ଷୋଳ 72 ସତା 84 12 ଅଷ୍ଟା 96 12 ନୂଆ 108 12 10 120